ବିବାହ ବନ୍ଧନରେ ବାନ୍ଧି ହେବେ ରାହୁଲ ଆଥିଆ। ୱେଡିଂ ସେରିମୋନିରେ ଯୋଗ ଦେବେ ସଲମାନ ଅକ୍ସେ ଏବଂ ବିରାଟ କୋହଲି। ତିନି ଦିନ ପର୍ଯ୍ୟନ୍ତ ହେବ ୱେଡିଂ ସେରିମୋନିର ରସମ। ବଲିଉଡରେ ଏବେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏବେ କିନ୍ତୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିଆ ସେଟ୍ଟିଙ୍କ ବିବାହ ଫାଇନାଲ ହୋଇସାରିଛି। ଇଣ୍ଡିଆ ଟୁଡେର ଏକ ରିପୋର୍ଟ ଅନୁଯାୟୀ କ୍ରିକେଟର କେଏଲ୍ ରାହୁଲଙ୍କ ୱେଡିଂ ସେରିମୋନି ତିନି ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ବିବାହ ଜାନୁଆରୀ 23ରେ ହେବ ବୋଲି ଖବର ମିଳିଛି, କିନ୍ତୁ ଏ ନେଇ ସୁନୀଲ ସେଟ୍ଟିଙ୍କ ପରିବାର ପକ୍ଷରୁ କୌଣସି ଅଫିସିଆଲି ଘୋଷଣା ହୋଇନାହିଁ। ଝିଅ ଆଥିଆଙ୍କ ବିବାହ ଧୁମ୍ଧାମ୍ରେ ସୁନୀଲ ସେଟ୍ଟିଙ୍କ ଖଣ୍ଡାଲା ବଙ୍ଗଲାରେ ଅନୁଷ୍ଠିତ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କୁହାଯାଉଛି ଏ ବର୍ଷର ବହୁ ପ୍ରତୀକ୍ଷିତ ବିବାହ ହେବ ରାହୁଲଙ୍କ ୱେଡିଂ। ନୂଆ ବର୍ଷ ଆରମ୍ଭ ହେବା ସହିତ ଏହା ମଧ୍ୟ ନିଶ୍ଚିତ ଯେ ଆଥିଆ ଏବଂ କେଏଲ୍ ରାହୁଲଙ୍କ ସମ୍ପର୍କ ଏକ ନୂଆ ନାମ ପାଇବ। ଦୁଇ ଜଣଙ୍କ ଭିତରେ ଆଫେୟାରକୁ ନେଇ ଦୀର୍ଘ ଦିନ ହେବ ବହୁ ଚର୍ଚ୍ଚା ଚାଲିଥିଲା। ଫାଇନାଲି ଏହାର ଅନ୍ତ ଘଟିବାକୁ ଯାଉଛି। ଏହି ବିବାହରେ ତିନିଦିନିଆ କାର୍ଯ୍ୟକ୍ରମରେ ହଳଦି ମେହେନ୍ଦି ସଙ୍ଗୀତ କାର୍ଯ୍ୟକ୍ରମ ହେବ। 23 ତାରିଖ ଦିନ ଦୁହେଁ ସାତ ଫେରା ନେବେ। ବିବାହ କେବଳ ପରିବାର ଲୋକ ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଆୟୋଜନ ହେବ। ଏଥିପାଇଁ ପରିବାର ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗେଷ୍ଟ ଲିଷ୍ଟ ଏବେଠୁ ପ୍ରସ୍ତୁତ କରାଯାଉଛି। ବଲିଉଡ ଏବଂ କ୍ରିକେଟ ଜଗତର ଖାସ ଲୋକମାନେ ଏହି ବିବାହ କାର୍ଯ୍ୟକ୍ରମରେ ସାମିଲ ହେବେ। କପଲ ଗେଷ୍ଟ ଲିଷ୍ଟରେ ବଲିଉଡ ଅଭିନେତା ସଲମାନ ଖାନ, ଜ୍ୟାକି ଶ୍ରଫ, ଅକ୍ଷୟ କୁମାର, କ୍ରିକେଟର ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ପରି ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ଏବେ ଫ୍ୟାନମାନେ ଆଥିଆ ରାହୁଲଙ୍କ ବିବାହ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।